ଏତେ ସମୟ ବୁଲାବୁଲି କଲା ପରେ ପୁରାପୁରି ଆମେ ଥକି ପଡ଼ୁଥିଲୁ। ଆଉ କୌଣସି ଜାଗାରେ ବି ବୁଲାବୁଲି କରିବାକୁ ମୋର ବିଲକୁଲ ଇଚ୍ଛା ନଥିଲା। ଇଚ୍ଛା ହେଉଥିଲା କୌଣସି ଛାଇ ଜାଗାରେ ବସିବା ପାଇଁ। ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ଭଞ୍ଜକଳା ମଣ୍ଡପ ପାଖରେ। ଆଉ ସେଇ ଭଞ୍ଜକଳା ମଣ୍ଡପରେ ସାଇଡ଼୍ରେ ଗଛ ଥିଲା ଆଉ ବସିବା ପାଇଁ ବି ସୁବିଧା ଥିଲା। ତା ସହିତ ସୁଲୁସୁଲିଆ ପବନ ଦେଉଥିଲା, ଭାରି ଶାନ୍ତି ଲାଗୁଥିଲା। ସେଇଠି କିଛି ସମୟ ରେଷ୍ଟ ନେଇଥିଲି। ତାପରେ ଲାଡ଼ୁର ବାବା ଆଣିକି ଫ୍ରୁଟ୍ ସୁପ୍ ଧରେଇ ଦେଇଥିଲେ ଆଉ ଲାଡ଼ୁଲ ପାଇଁ ଫ୍ରୁଟ୍ ସାଲାଡ଼ ଆଣିଥିଲେ। କିନ୍ତୁ ମୁଁ ମୋର ତ ମୋ ଫ୍ରୁଟ୍ ସୁପ୍ଟାକୁ ପିଇ ଦେଇଥିଲି, କିନ୍ତୁ ଲାଡ଼ୁଲୁ ତାର ସାଲାଡ଼ ଖାଇଲାନି। ବାଧ୍ୟ ହେଇକି ମୋତେ ତାକୁ ସବୁ ଖାଇବାକୁ ପଡ଼ିଲା। ଆଉ ଏ ଲାଡ଼ୁଲୁକୁ ଦେଖୁନାହାନ୍ତି, ଏତେ ସମୟ ବୁଲାବୁଲି କଲା ପରେ ବି ସିଏ ଜମା ବି ଥକିନି, କେମିତି ପାରା ଭଳିଆ ଦୌଡ଼ୁଛି। ଆଉ ଲାଡ଼ୁଲ ବାବାଙ୍କର ଭଞ୍ଜକଳା ମଣ୍ଡପ ଭିତରେ କ'ଣ କାମ ଥିଲା, ସେ ତାଙ୍କର ଭିତରକୁ ଗଲେ, ଆମେ ବାହାରେ ଥିଲୁ। ତାପରେ ତାଙ୍କ କାମ ସରିଲା ପରେ ଆମେ ପଳେଇ ଆସିଥିଲୁ ମ୍ୟୁଜିୟମ୍। ଆଉ ମ୍ୟୁଜିୟମ୍ରେ ଆସିକି ପହଞ୍ଚିଲା ପରେ ମ୍ୟୁଜିୟମ୍ଟା ବନ୍ଦ ଥିଲା, କାହିଁକିନା ସୋମବାରରେ ମ୍ୟୁଜିୟମ୍ ବନ୍ଦ ରହୁଛି। ତାପରେ ଆମେ ପଳେଇ ଆସିଥିଲୁ ବିଜେବି କଲେଜ। ମୋର ଟିକେ କାମ, କଲେଜକୁ ଯେଉଁ କାମରେ ଆସିଥିଲୁ ସେ କାମ ମଧ୍ୟ ମୋର ଅଧୁରା ରହିଲା, କାହିଁକି ନା ମୋ ଡିପାର୍ଟମେଣ୍ଟ ଆଜି ବନ୍ଦ ଥିଲା। ସେଥିପାଇଁ ମୋ ମନଟା ଭାରି ଦୁଃଖ ହେଇଗଲା। କିନ୍ତୁ ଲାଡ଼ୁଲକୁ ଦେଖୁନାହାନ୍ତି, ତାର କିଛି ବି ଫରକ ପଡ଼ୁନି, କେମିତି ବୁଲି ଚାଲିଛି। ତାପରେ ଶେଷରେ ଆମେ ପଳେଇ ଆସିଥିଲୁ 1 ନମ୍ବର ମାର୍କେଟ, ଯେଉଁଟା ମାର୍କେଟ ବିଲ୍। ଏଠିକି ଆସିଲା ପରେ କେଉଁ କାମଟା ହେଲା କି, ଏଠିକି ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆଜି ସୋମବାର ପାଇଁ ଏଠି ସବୁ ବି ଦୋକାନ ବଜାର ବନ୍ଦ। ଆଉ ଯେଉଁ ଗୋଟେ ଗୋଟେ ଦୋକାନ ଖୋଲା ଅଛି, ସେମାନଙ୍କର ହାଇ ରେଟ୍। ତା ସାଙ୍ଗକୁ ଆଉ ଗୋଟେ ଦୋକାନ ମାନେ ଆଉ କିଛି ଦୋକାନ ମାନେ ଖୋଲା କରିଛନ୍ତି କିନ୍ତୁ ବିକ୍ରି କରୁନାହାନ୍ତି। ଲାଷ୍ଟରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଟି ହାଣ୍ଡି ଦୋକାନ ପାଖରେ। ଆଉ ମାଟି ହାଣ୍ଡି ଦୋକାନରେ ଏତେ ଭେରାଇଟି ପ୍ରକାର କଲେକ୍ସନ୍ ଥିଲା ଯେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ପସନ୍ଦ ବି ଲାଗୁଥିଲା ଆଉ ରେଟ୍ ବି ଭଲ ଥିଲା। ଇଚ୍ଛା ଥିଲା ନେବା ପାଇଁ, କିନ୍ତୁ ଉପାୟ ନଥିଲା, କାହିଁକିନା ଭୁବନେଶ୍ୱରରୁ ଗାଁକୁ ଏଇ ମାଟି ଜିନିଷ ନେଇକି ଯିବା ବହୁତ କଷ୍ଟ। ଆଉ ବୋକା ଯିଏ ହେଇଥିବ ସେମାନେ ହିଁ କିଣିକି ଆଣିବେ। ମୁଁ ତ ବହୁତ ଚାଲାକ ନା।